ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା କେନ୍ଦ୍ରାପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତ ଶେଷ କରି ଫେରିବା ବାଟରେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ପହଞ୍ଚି ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି, ଦୀପ ଜାଳିଛନ୍ତି ଆଉ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିଛନ୍ତି। ଗତକାଲି ସେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ନେଇ ରାଜନଗରର ଭିତରକନିକାଠାରେ ଏକ ବୈଠକ କରିଥିଲେ ବୋଲି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ଅଧିକ ଚିନ୍ତିତ ବୋଲି ଶ୍ରୀ ବର୍ମା କହିଛନ୍ତି। ତେଣୁ ଏହି ଜିଲ୍ଲାର ଚାଷୀମାନଙ୍କଠାରୁ ଅଧିକରୁ ଅଧିକ ଧାନ କିଣାଯିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ମନରେଗା ଯୋଜନାରେ ଅଧିକ କାର୍ଯ୍ୟ ଦିବସ ସୃଷ୍ଟି କରିବା ପାଇଁ ସେ ଯୋଜନା କରାଯାଇଛି ବୋଲି କହିଛନ୍ତି। 2022 ମସିହା ସୁଦ୍ଧା ଜିଲ୍ଲାର ସମସ୍ତ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସେ ଆଲୋଚନା କରିଥିବା କହିଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ତାଙ୍କ ଜୀବଦଶାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେଇ ସ୍ୱପ୍ନ, ସେ ସମ୍ଭାବନାର ଏଇ ମାଟିରୁ ସେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ସେ ଯାତ୍ରାକୁ ଆହୁରି ଅବାରିତ ଭାବରେ ଆଗକୁ ନେବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବିକାଶର ମୂଳଦୁଆ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଲା କାଲି ଆମେ ରାଜ୍ୟ ଯୋଜନା ବୋର୍ଡ଼ ତରଫରୁ ଏକ ଉଚ୍ଚସ୍ତରୀୟ ବୈଠକ କରୁଥିଲୁ, ଯେଉଁ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ବିଧାୟକମାନେ ଉପସ୍ଥିତ ଥିଲେ। ସେଥିରେ ଖରିଫ ଧାନ ସଂଗ୍ରହ ବ୍ୟବସ୍ଥାକୁ କିଭଳି ଭାବରେ ସୁଦୃଢ଼ କରାଯିବ ଏବଂ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଅଧିକ କାର୍ଯ୍ୟ ଦିବସ କିଭଳି ଭାବରେ ସୃଷ୍ଟି କରାଯିବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଏବଂ 2022 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି, ମେଗା ପାଇପ୍ ୱାଟର ସ୍କିମ୍ ଜରିଆରେ ସମସ୍ତ ଲୋକଙ୍କୁ କିଭଳି ଭାବରେ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ ତାକୁ ସାଚୁରେଟ୍ କରାଯିବ, ସେ ସମ୍ପର୍କରେ ବ୍ୟାପକ ଭାବରେ ଗଲାକାଲି ଆଲୋଚନା ହେଇଛି।